ଅର୍ଗସରେ ଆଜି ଯେଉଁ ଟୁରିଜିମ୍ କନକ୍ଲେଭ୍ ହେଉଛି ଥାର୍ଡ ଏଡିସନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ମହାର୍ଘ୍ୟ ଅବକାଶ ସୃଷ୍ଟି କରିଛି, ଯେଉଁଠି ଆପଣ ଦେଖିବେ ବିଭିନ୍ନ ବର୍ଗରୁ ଆସିଛନ୍ତି, ଏଥିରେ ଏକାଡେମିସିଆନ୍ସ ଅଛନ୍ତି, ତା ଦେହରେ ଟୁର୍ ଅପରେଟର୍ସ ଅଛନ୍ତି, ତା ଦେହରେ ଅଛନ୍ତି ଆପଣଙ୍କର କନସଲ୍ଟିଂ ଫାର୍ମସ୍ର ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ଏବଂ ଏ କ୍ଷେତ୍ରରେ ତା ଦେହରେ ଆପଣଙ୍କର ବିଭିନ୍ନ ଯେଉଁଠି ଟୁରିଷ୍ଟ ପ୍ଲେସେସ୍ରୁ ଆପଣଙ୍କର ଯେଉଁ ବିଭିନ୍ନ ଧରଣ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି, ତା ଦେହରେ ବି ଯେଉଁ ଆପଣ ଟୁରିଜିମ୍ କ୍ଷେତ୍ରରେ ଯେଉଁ ଲୋକମାନେ ମ୍ୟାଟର୍ କରନ୍ତି ସେମାନେ ବି ଆସିଛନ୍ତି, କିଛି କଳାକାର ଆସିଛନ୍ତି, କିଛି ତା ଦେହରେ ଆପଣଙ୍କର ବୁଣାକାର ଇତ୍ୟାଦି ସବୁ ଆସିଛନ୍ତି, କାରିଗର ଆସିଛନ୍ତି, ତ ସମସ୍ତଙ୍କର ଏଠି ଗୋଟେ ମହାକୁମ୍ଭ ଘଟିଛି। ଏଇ ମହାକୁମ୍ଭରେ ଆପଣ ଦେଖିବେ ସମସ୍ତେ ଗୋଟାଏ ଖୋଲା ମନରେ ଆଲୋଚନା କରୁଛନ୍ତି ଯେ ଟୁରିଜିମ୍ ସେକ୍ଟର କିଭଳି ଗୋଟାଏ ବୁଷ୍ଟ କରିହେବ। ଯେ ଯେଉଁ ବକ୍ତାମାନେ ଆସିଲେ ସମସ୍ତଙ୍କର କଥାକୁ ଯଦି ଆପଣ 2-3 ଧାଡ଼ିରେ ତାକୁ ତା ସାରାଂଶଟା କାଢ଼ିବାକୁ ଚେଷ୍ଟା କରିବେ, ସମସ୍ତେ ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆଉ ପାଦ ଆଗକୁ ଯାଇ ସମସ୍ତେ କହିଛନ୍ତି ଯେ ପର୍ଯ୍ୟଟନର ବିକାଶ କହିଲେ ଯେ ଆପଣଙ୍କର କେବଳ ଗୋଟେ ଇନଫ୍ରାଷ୍ଟ୍ରକ୍ଚର୍ ତିଆରି କରିଦେଲେ ବା ଗୋଟେ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ନ୍ୟାଚୁରାଲ ଇନଫ୍ରାଷ୍ଟ୍ରକ୍ଚର୍ ହେଉ କିମ୍ବା ମ୍ୟାନମେଡ଼୍, ତାକୁ ଆପଣ ଖାଲି ଡେଭଲପ୍ କରିଦେଲେ ହୁଏ ନାହିଁ, ସେଇଟାକୁ କିଭଳି ତାହାର ଗୋଟେ ସଷ୍ଟେନେବୁଲ୍ ଟୁରିଜିମ୍ ସେଣ୍ଟର ଅର୍ଥାତ୍ ନିରନ୍ତର ବିକାଶ ପ୍ରକ୍ରିୟାରେ ଥିବା ଟୁରିଜିମ୍ ସେଣ୍ଟର ହୋଇପାରିବ, ସେ ସମ୍ପର୍କରେ ଅବକାଶ ସେ ସମ୍ପର୍କ ଆଲୋକପାତ କରିଛନ୍ତି। ତା ଛଡ଼ା ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଯେଉଁଠି ଯେଉଁଠି ଟୁରିଜିମ୍ ସ୍ପଟ୍ସ ଅଛି ସେଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର କିଭଳି ସେମାନଙ୍କୁ କିଭଳି ତା ଦେହରେ ସାମିଲ କରିହେବ, କିଭଳି ଗୋଟେ କୋଲାବରେଟିଭ୍ ଏଫର୍ଟସ୍ କରିହେବ, ଅର୍ଥାତ୍ ସରକାର ଲୋକ ମିଶିକରି ସେ ପ୍ରୋଜେକ୍ଟଟାକୁ କିଭଳି ତାକୁ ଧରି ରଖିପାରିବେ, ତା ପ୍ରମୋଟ୍ କରିପାରିବେ, ସେଥିରୁ ସମସ୍ତେ କିଭଳି ଲାଭବାନ ହୋଇପାରିବେ ସେ ଦିଗରେ କାର୍ଯ୍ୟ କରିବା ଦରକାର। ଏବଂ ତା ଦେହରେ ବିଭିନ୍ନ ଆପଣ କହିବେ ଟୁରିଜିମ୍ ସ୍ପଟ୍ରେ କାର୍ଯ୍ୟ କରୁଥିବା ଲୋକ ଏକ୍ସପର୍ଟସ୍ ମାନେ ଆସୁଛନ୍ତି, ଯେଉଁଠି ଯେଉଁଠି କିଛି ଗ୍ୟାପ୍ ରହିଯାଇଛି ଆପଣଙ୍କର ଗୋଟେ ଟୁରିଜିମ୍ ସ୍ପଟ୍କୁ ବିକାଶିତ କରିବା ବା ଗୋଟେ ପର୍ଟିକୁଲାର ଯେମିତି ଆଡ଼ଭେଞ୍ଚର ସ୍ପୋର୍ଟସ୍ କଥା କୁହାଗଲା ତାକୁ କିଭଳି ତା ପାଇଁ ଯେଉଁ ପଲିସି ଡିସିସନ୍ ଇତ୍ୟାଦି ଦରକାର, ଯେଉଁ ସେ ଗ୍ୟାପ୍ଟା ରହିଯାଇଛି ସେ ଗ୍ୟାପ୍କୁ କିଭଳି ଭରଣା କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋକପାତ କଲେ। ଏ କନକ୍ଲେଭ୍ର ଯାହା ସାରାଂଶ ରହିବ, ଏଠି ଯେହେତୁ ବିଭିନ୍ନ ସରକାରୀ ଏଜେନ୍ସିର ଲୋକମାନେ ବି ଉପସ୍ଥିତ ଅଛନ୍ତି ବା ଟୁର୍ ଅପରେଟର୍ସ ମାନେ ଅଛନ୍ତି, କନସଲ୍ଟାଣ୍ଟସ୍ ଅଛନ୍ତି, ସେମାନେ ସରକାରଙ୍କ ନିକଟରେ ଏଇଟା ଉପସ୍ଥାପନ କରିବେ, ସରକାର ଏଇ ଯେଉଁ କ୍ରିଟିକାଲ୍ ଗ୍ୟାପ୍ସକୁ ପୂରଣ କରିବାକୁ ଚେଷ୍ଟା କରିବେ, ଏବଂ ଏଇଟା ଓଡ଼ିଶା ତଥା ଭାରତର ଟୁରିଜିମ୍ ବିକାଶ ପାଇଁ ବେଶ୍ ଏଇ ଯେଉଁ ଆର ଯେଉଁ ଇନପୁଟ୍ସ ଆସିବ ନିଶ୍ଚିତ ଉପାଦେୟ ସାବ୍ୟସ୍ତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।